ମହାକାଶରେ ମହାବିଜୟ ସଫଳ ହୋଇଛି ମିଶନ ସୂର୍ଯ୍ୟ। ନୂଆ ଭାରତରେ ନୂଆ ଇତିହାସ, ମହାକାଶରେ ଭାରତର ରାଜ। ମହାକାଶ ବିଜ୍ଞାନରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ, ସଫଳତାର ସ୍ୱାଦ ଚାଖିଛି ମିଶନ ସୂର୍ଯ୍ୟ। 15 ଲକ୍ଷ କିଲୋମିଟର ଓ 126 ଦିନର ଯାତ୍ରା ପରେ ହାଲୋ ଅର୍ବିଟ୍ରେ ପ୍ରବେଶ କରିଛି ଆଦିତ୍ୟ L1। ଲାଙ୍ଗରେଜ୍ ପଏଣ୍ଟ 1 ବା L1 ଚାରିପାଖରେ ଆଦିତ୍ୟ ଘୂରିବ ଆଉ ପ୍ରତିଟି ସେକେଣ୍ଡ ସୂର୍ଯ୍ୟକୁ ଅଧ୍ୟୟନ କରିବ। ଇସ୍ରୋର ଏହି ମହା ସଫଳତା ପରେ ପୁରା ଦେଶ ଗର୍ବିତ, ଉତ୍ସାହିତ। ଆଦିତ୍ୟ L1 ତାର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ଐତିହାସିକ ଉପଲବ୍ଧି କହି ଖୁସି ବ୍ୟକ୍ତ କରିଛନ୍ତି PM। ये हमारा जो कोरोनल मास इजेक्शन होता है सन से, इसके में कोई आफ्टर इफेक्ट्स है, या आफ्टर इफेक्ट्स से पार्टिकल्स आते हैं, उसमें मैग्नेटिक फील्ड में चेंज जो होते हैं, एक्सरे भी कम आउटपुट होते हैं, ये सभी को हम मेशर करके एक सिस्टमैटिक इम्पैक्ट के उसको हम मेशर करेंगे। सो फॉर एग्जाम्पल मैग्नेटिक, सपोज हमको ये सिर्फ मैग्नेटिक मेशरमेंट से कि हम कोरिलेट करेंगे CMC से आता है या नहीं। सो ऐसे 7 इंस्ट्रूमेंट्स है, ऐसे ऐसे एक उपग्रह कहीं भी नहीं मिला, हमें भी कंस्ट्रक्ट किया है, कहीं भी नहीं लॉन्च किया है, यही उसका बहुत बढ़िया उपलब्धि है। 140 कोटि भारतीयों को इच्छा और आकांक्षा को साथी धरी आंध्र प्रदेश श्रीहरिकोटा 2023 सेप्टेम्बर 2 तारीख दिन 11:50 आदित्य L1 रो सफल लॉन्चिंग हुई थिला। प्रथम सूर्य मिशन आरंभ करी अंतरिक्ष रे नुआ उड़ान भरी थिला भारत। ଇସ୍ରୋ ପୁଣି ଥରେ ଆଶା ମୁତାବକ ସଫଳ ପ୍ରଦର୍ଶନ କରିଥିବା ବେଳେ ଆଦିତ୍ୟ L1 ସଫଳତାର ସହ ତାର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିଛି। ଆଇ ଥିଙ୍କ ଇଟ୍ସ ଅ ଗ୍ରେଟ୍ ଫିଟ୍, ୟୁ ନୋ ଲାଷ୍ଟ ଟାଇମ୍ ଆଇ କେମ୍ ହିୟର ଆଇ ୱେଣ୍ଟ ଟୁ ଦି ଦ୍ୟାଟ IISS ଦ୍ୟାଟ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସ୍ ସାଇନ୍ସ ଟେକ୍ନୋଲୋଜି, ସୋ ଆଇଭ୍ ସିନ୍ ଦ ସ୍ପେସ୍ ପ୍ରୋଗ୍ରାମ ଫର ମେନି ଇୟର୍ସ। ଆଇ ବିନ୍ ମାଇ ସେଲ୍ଫ ଅର୍ଲିୟର ମେମ୍ବର ଅଫ୍ ସ୍ପେସ୍ କମିଶନ। ଆଇ ଥିଙ୍କ ମୋମେଣ୍ଟ ଅଫ୍ ଗ୍ରେଟ୍ ପ୍ରାଇଡ୍ ଫର ଅସ୍, just like Chandrayaan was। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 400 କୋଟି ଟଙ୍କା। ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ଲାଙ୍ଗରେଜ୍ ପଏଣ୍ଟ 1 ଚାରିପାଖରେ ଆଦିତ୍ୟ L1 ଅବସ୍ଥାପିତ ହୋଇଛି। L1ର ଅର୍ଥ ଲାଗ୍ରେଞ୍ଜ ପଏଣ୍ଟ। ଏହି ପଏଣ୍ଟରେ ପୃଥିବୀ ଓ ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତି ପ୍ରାୟ ସମାନ। ଏଭଳି 5ଟି ପଏଣ୍ଟ ରହିଛି ଯାହାକୁ L1, L2, L3, L4 ଏବଂ L5 ଭାବରେ ସୂଚିତ କରାଯାଇଛି। ଆଦିତ୍ୟ L1 ମିଶନ ମହାକାଶରେ ପାଣିପାଗର ଗତିଶୀଳତା, ସୂର୍ଯ୍ୟଙ୍କ କରୋନାର ତାପମାତ୍ରା, ସୌରଶକ୍ତି ଏବଂ ନିର୍ଗମନ ଏବଂ ପୃଥିବୀରେ ଅତିବାଇଗଣୀ ରଶ୍ମିର ପ୍ରଭାବ, ବିଶେଷ କରି ଓଜନ ସ୍ତର ଉପରେ ଅଧ୍ୟୟନ କରିବ। ଏହି ମିଶନରେ ଏଭଳି କିଛି ତଥ୍ୟ ସଂଗ୍ରହ କରାଯିବ ଯାହାଫଳରେ କ୍ଷତିକାରକ ସୌର ପବନ ଏବଂ ଝଡ଼ ବିଷୟରେ ସୂଚନା ପାଇବା ମାତ୍ରେ ସତର୍କ ସୂଚନା ଜାରି କରାଯାଇପାରିବ। ଆଦିତ୍ୟ L1ରେ 7ଟି ପେଲୋଡ ରହିଛି। 4ଟି ପେଲୋଡ ସୂର୍ଯ୍ୟ ରଶ୍ମି ସମ୍ପର୍କରେ ଗବେଷଣା କରିବ, ଅନ୍ୟ 3ଟି ପ୍ଲାଜମା ଏବଂ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ତଥ୍ୟ ହାସଲ କରିବ। ଡେଫିନେଟଲି ଇଟ୍ସ ଅ ଗ୍ରେଟ୍ ଡେ ଆଣ୍ଡ ଗ୍ରେଟ୍ ଅଚିଭମେଣ୍ଟ। ମାଇ ମେନି କଂଗ୍ରାଚୁଲେସନ୍ସ ଟୁ ଦ ଇସ୍ରୋ ସାଇଣ୍ଟିଷ୍ଟ ହୁ ହାଭ୍ ଡେଡିକେଟେଡଲି ୱର୍କ ଟୁୱର୍ଡସ୍ ଦି ଦିସ୍ ଏଣ୍ଟାୟାର ପ୍ରୋଜେକ୍ଟ ଆଦିତ୍ୟା ମିଶନ, ଆଣ୍ଡ ଦେ ହାଭ୍ ଅଗେନ୍ ପ୍ରୁଭଡ୍ ଇଟ୍ ଦ୍ୟାଟ୍ ଅନ୍ ଅ ଭେରି ଲିମିଟେଡ୍ ବଜେଟ୍ ଆଣ୍ଡ ୱିଥ୍ ଦ ପ୍ରିସାଇଜ୍ କାଲ୍କୁଲେସନ୍ ୱି କ୍ୟାନ୍ ଅଚିଭ୍ ଏନିଥିଙ୍ଗ। ସୋ ଭି ଭେରି ବ୍ରାଇଟ୍ ଫ୍ୟୁଚର ୱି ହାଭ୍ ଇନ୍ ଦିସ୍ ଡାଇରେକ୍ସନ। ଆଦିତ୍ୟ L1 ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ଇସ୍ରୋ ନୂଆ ଇତିହାସ ରଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।